ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଜୀବନରେ ସୁଖୀ ହେବାର 10ଟି ଉପାୟ। ଜୀବନରେ ସୁଖୀ ହେବାର ଉପାୟ କେବଳ ଧନ, ସୌନ୍ଦର୍ଯ୍ୟ କିମ୍ବା ସଫଳତାରେ ନୁହେଁ, ପ୍ରକୃତ ସୁଖ, ମନର ଶାନ୍ତି, ଭଲ ଚିନ୍ତାଧାରା ଏବଂ ଭଲ ସମ୍ପର୍କରେ ଲୁଚି ରହିଛି। ଜୀବନରେ ସୁଖୀ ହେବାର 10ଟି ଉପାୟ। ହୁଏତ ଏହି ଭିଡ଼ିଓ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ହୁଏତ ଏହି ଭିଡ଼ିଓ ଆପଣଙ୍କ ଜୀବନକୁ ଖୁସି ଦେଇପାରେ। ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ ନକରି ଆଗକୁ ଦେଖନ୍ତୁ। ନମ୍ବର 1, ନିଜକୁ ଗ୍ରହଣ କରନ୍ତୁ। ସମସ୍ତଙ୍କର କିଛି ଭଲ ଏବଂ କିଛି ଦୁର୍ବଳତା ଥାଏ। ଅନ୍ୟମାନଙ୍କ ସହ ନିଜର ତୁଳନା ନକରି ନିଜକୁ ଯେପରି ଅଛନ୍ତି ସେପରି ଗ୍ରହଣ କରନ୍ତୁ। ନମ୍ବର 2, ଆଶା କମ୍, କୃତଜ୍ଞତା ଅଧିକ। ଯାହା ନାହିଁ ତାହା ପାଇଁ ଦୁଃଖ କରିବା ବଦଳରେ ଯାହା ଅଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। କୃତଜ୍ଞ ମନ ସବୁବେଳେ ଅଧିକ ଶାନ୍ତି ପାଏ। ନମ୍ବର 3, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭଲ ଖାଦ୍ୟ, ନିୟମିତ ବ୍ୟାୟାମ ଏହା ଜୀବନକୁ ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 4, ଭଲ ସମ୍ପର୍କ ଗଢ଼ନ୍ତୁ। ପରିବାର, ବନ୍ଧୁ ଏବଂ ପ୍ରିୟଜନଙ୍କ ସହ ସମୟ ବିତାନ୍ତୁ। ଧନଠାରୁ ଭଲ ସମ୍ପର୍କ ଅଧିକ ସୁଖ ଦେଇଥାଏ। ନମ୍ବର 5, କ୍ଷମା କରିବା ଶିଖନ୍ତୁ। ରାଗ ଓ ପ୍ରତିଶୋଧ ମନକୁ ଭାରୀ କରେ। କ୍ଷମା କରିବା ମାନେ ନିଜ ମନକୁ ମୁକ୍ତ କରିବା। ନମ୍ବର 6, ବର୍ତ୍ତମାନରେ ବଞ୍ଚନ୍ତୁ। ଅତୀତକୁ ନେଇ ଅନୁତାପ କିମ୍ବା ଭବିଷ୍ୟତକୁ ନେଇ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ଆଜିର ଦିନକୁ ଭଲ ଭାବେ ବଞ୍ଚନ୍ତୁ। ନମ୍ବର 7, ଭଲ କାମ କରନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କଲେ ମନରେ ଅଲଗା ପ୍ରକାରର ସନ୍ତୋଷ ମିଳେ। ଭଲ କାମର ଫଳ ଡେରିରେ ହେଉ ପଛେ ନିଶ୍ଚୟ ମିଳେ। ନମ୍ବର 8, ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଛୋଟ ଛୋଟ ଲକ୍ଷ୍ୟ ରଖନ୍ତୁ ଏବଂ ସେଥିପାଇଁ ପରିଶ୍ରମ କରନ୍ତୁ। ପ୍ରତ୍ୟେକ ସଫଳତା ଆତ୍ମବିଶ୍ୱାସ ବଢ଼ାଏ। ନମ୍ବର 9, ନକାରାତ୍ମକ ଚିନ୍ତାଠାରୁ ଦୂରେ ରୁହନ୍ତୁ। ସବୁବେଳେ ଅଭିଯୋଗ, ଈର୍ଷା କିମ୍ବା ନକାରାତ୍ମକ କଥାରେ ମନ ଦେଲେ ଶାନ୍ତି ନଷ୍ଟ ହୁଏ। ସକାରାତ୍ମକ ଭାବନା ଅଭ୍ୟାସ କରନ୍ତୁ। ନମ୍ବର 10, ଭଗବାନଙ୍କୁ ସ୍ମରଣ କରନ୍ତୁ। ପ୍ରାର୍ଥନା, ଧ୍ୟାନ କିମ୍ବା ଭକ୍ତି ମନକୁ ଶାନ୍ତ କରେ ଏବଂ କଠିନ ସମୟରେ ସାହସ ଦେଇଥାଏ। ମନେ ରଖନ୍ତୁ, ସୁଖ କୌଣସି ସ୍ଥାନ ନୁହେଁ, ଏହା ଜୀବନର ବଞ୍ଚିବାର ଏକ ପଦ୍ଧତି। ଧନ ଥିଲେ ମଧ୍ୟ ମଣିଷ ଦୁଃଖୀ ହୋଇପାରେ, ଆଉ କମ୍ ସାଧନାରେ ମଧ୍ୟ କେହି ଖୁସିରେ ବଞ୍ଚିପାରେ। ପ୍ରକୃତ ସୁଖ ଆସେ ସନ୍ତୋଷ, ଭଲ ପାଇବା, ସତ୍ୟନିଷ୍ଠା, ପରିଶ୍ରମ ଏବଂ କୃତଜ୍ଞତାରୁ। ଶେଷରେ କହିବି, ଜୀବନରେ ସବୁ କିଛି ଆମ ଇଚ୍ଛା ଅନୁସାରେ ହେବ ନାହିଁ, କିନ୍ତୁ ଯାହା ଆସେ ତାହାକୁ ଧୈର୍ଯ୍ୟ, ସାହସ ଏବଂ ସକାରାତ୍ମକ ମନୋଭାବ ସହ ଗ୍ରହଣ କରିପାରିଲେ ସେହି ମଣିଷ ହିଁ ପ୍ରକୃତରେ ସୁଖୀ ହୋଇଥାଏ। ଆଜିଠାରୁ ଏହି 10ଟି ଉପାୟକୁ ନିଜ ଜୀବନରେ ଅନୁସରଣ କରନ୍ତୁ। ନିଶ୍ଚୟ ଆପଣ ଅଧିକ ଶାନ୍ତି ଓ ସୁଖ ଅନୁଭବ କରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ପ୍ରେରଣାଦାୟକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯାହାଦ୍ୱାରା ଆମର ପ୍ରେରଣାଦାୟକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।